ନମସ୍କାର, ଏନପିଏଫସି ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରସୁଲଗଡ଼ରେ। ଆସନ୍ତୁ, ଆଜି ଆମେ ସର୍ଭେ କରୁଛୁ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଜନସାଧାରଣ, ଗାଡ଼ି ଚାଳକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା, ପେଟ୍ରୋଲ ଦର ଯୋଉ ବଢ଼ିଛି ତାକୁ ନେଇ କଣ କହିବେ। ଜଣେ ଅଟୋ ଚାଳକ ଭାଇ ଅଛନ୍ତି ଆମ ସହିତ। ଭାଇ, ପେଟ୍ରୋଲ ଦର ବଢ଼ିଲା ପରେ ଆପଣ କଣ ପ୍ରଭାବ ପଡୁଛି? ପ୍ରଭାବ ପଡୁଛି ମାନେ ବେପାର ପତ୍ର, ମାନେ ଯୋଉଭଳିଆ ବେପାର କରୁଥିଲେ ଆମେ, କଣ ପେଟ୍ରୋଲ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ବଢ଼ିବା ପରେ ତ ବହୁତ ପ୍ରଭାବ ପଡୁଛି ନା। ମାନେ ଯୋଉଠି ଆମେ ବେପାର କରୁଥିଲୁ 200 ଟଙ୍କା ତେଲ ପକେଇକି ବେପାର କରୁଥିଲୁ, ଟଙ୍କା 300, 400, 500 ରହୁଥିଲା, ଏବେ 350, 400 ଟଙ୍କା ତେଲ ଆମର ଦିନକୁ ପଡୁଛି। ମାନେ ତାପରେ ପରିବା ପଡୁଛି, ସବୁ ପଡୁଛି। ଆମକୁ ଭଡ଼ା ବି ଲୋକ ଅଧିକ ଦଉନାହାନ୍ତି, ଝଗଡ଼ା କରୁଛନ୍ତି ଲୋକମାନେ। ଆମକୁ ବି ମାନେ ଚଳିବା ପାଇଁ, ମାନେ ଆମ ପରିବାର ପୋଷିବା ପାଇଁ ବହୁତ ଅସୁବିଧା ହଉଛି। ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ସରକାର ଦାୟୀ। ମାନେ କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ବି ଦାୟୀ। ତା ଉପରେ କିଛି ପଦକ୍ଷେପ ନିହାତି ଆମର ନା। ଆମର ହୁଏ କି ତେଲ ରେଟ୍ ବଢି ଚାଲିଛି, ମାନେ ବହୁତ ଆମେ ଚଳିବା, ଆମ ଗରିବ ଲୋକ ଚଳିବା ବହୁତ ଅସୁବିଧା ନା। ଆମେ କେମିତି ଚଳିବୁ କହୁନାହାନ୍ତି? ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ପେଟ୍ରୋଲିୟମ, ମାନେ ଆମ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସେମାନେ ପଦକ୍ଷେପ ନିହାତି ନେବା ଦରକାର। ପଦକ୍ଷେପ ନେଲେ ଆମେ ଗରିବ ଲୋକ କିଭଳିଆ ଚଳିବୁ ଆମେ? ଆମ ମାନେ ତେଲ ରେଟ୍ ଏଇଭଳିଆ, ଆମେ ତେଲ ଯିବ 300, 400, ମାଲିକକୁ ଦେବୁ 100, 200 ଦେଇଦେବୁ, ଆଉ ଟଙ୍କା 150, 200 ଆମ ପିଲା ପରିବାର ଚଳିପାରିବେ ନା, ପାଠଶାଠ ପଢିପାରିବେ ନା, କଣ କରିପାରିବ ଆମେ? ପୁଣି କୌଣସି ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାରଙ୍କ ନାହିଁ। ଠିକ ଅଛି, ଆପଣ ଚାହୁଁଛନ୍ତି କେବଳ ପେଟ୍ରୋଲ ଦର କମୁ, ସେ ଯିଏ କମଉନା କାହିଁକି ପେଟ୍ରୋଲ ଦର କମିବେ ଏବଂ ଆପଣ ପରିବାରକୁ ଆପଣ ଟିକେ ଶାନ୍ତିରେ ପ୍ରତିପୋଷଣ କରିବେ। ଧନ୍ୟବାଦ। ବର୍ତ୍ତମାନ ଏନପିଏଫସି ଲାଇଭରେ ଆପଣ ଦେଖୁଛନ୍ତି କୋଉଭଳି ଭାବେ ହିନସ୍ଥା ହେଉଛନ୍ତି ଲୋକମାନେ ପେଟ୍ରୋଲ ଦର ବଢିବା ପରେ। ଆଜି ପାଖାପାଖି ପେଟ୍ରୋଲ ଦର 76 ଟଙ୍କା। ଏଥିପାଇଁ ଦାୟୀ କିଏ? ଆସନ୍ତୁ ପଚାରି ବୁଝିବା। ଆମ ସହିତ ଜଣେ ଅଟୋ ଚାଳକ ଭାଇ ଅଛନ୍ତି। ପେଟ୍ରୋଲ ଦର ବଢିବା ପରେ ଆପଣଙ୍କ ଉପରେ କଣ ପ୍ରଭାବ ପଡିଛି? ଦର ବଢିଲା ପରେ କଣ ଆଜ୍ଞା, କଣ କରିବୁ ଆମେ? ତେଲ ତ ବଢି ଚାଲିଛି, ବେପାର ହଉନି, ଆଉ କଷ୍ଟମର ଯଦି 5 ଟଙ୍କା ରଖିବ ଅଧିକ, ସେ କେତେ କେତେ ହଉଛନ୍ତି। ଏଇ ଅବସ୍ଥା ଆଜ୍ଞା, ଆଉ କଣ ଆମେ କରିବୁ? ଆଉ ପେଟ ପୋଷିବା ପାଇଁ ତ ଆଜ୍ଞା ଅଟୋ ଖଣ୍ଡେ ଖଣ୍ଡେ କରିଛୁ, ଆଉ ନ ଚଲେଇଲେ ନ ଚଳେ। ଆଉ କଣ, ଖରା ହଉ ଯାହା ହଉ ଚଲଉଛୁ ଆଜ୍ଞା, ଆଉ ବେପାର ଯେତିକି ହଉଛି ହଉ, କଣ କରିବୁ? ପେଟ୍ରୋଲ ଦର ବଢିବା ପାଇଁ ଆପଣ କାହାକୁ ଦାୟୀ କରିବେ? ନାଇଁ ଆଜ୍ଞା, କାହାକୁ କରିବୁ? ଗଭର୍ଣ୍ଣମେଣ୍ଟ କହିବୁ, ସରକାରକୁ କହିବୁ, ଆଉ କାହାକୁ କହିବୁ? ଆଉ ଗଭର୍ଣ୍ଣମେଣ୍ଟ ତ ଆଜ୍ଞା କରୁଛି, ଆମେ କଣ କରିବୁ ଆଜ୍ଞା ଆଉ? ଆଉ ଆମେ ପେଟ ଚାକଣ ଅଟୋ ଖଣ୍ଡେ ଖଣ୍ଡେ କରିଛୁ, ପେଟ ଚାକଣ ଆଜ୍ଞା ପୋଷିବୁ ବୋଲି ଅଟୋ ଖଣ୍ଡେ ଖଣ୍ଡେ କରି ବାଧ୍ୟ ହେଇକି ଚଲଉଛୁ ଆଜ୍ଞା। ଧନ୍ୟବାଦ। ସେ ଯାହା ହଉ ନା କାହିଁକି ପେଟ୍ରୋଲ ଦର ବଢିବା ପରେ ସାଧାରଣ ଯାତ୍ରୀଟି ଆଜି ହନ୍ତସନ୍ତ ହେଉଛି ଏବଂ ନିହାତି ଭାବେ ଅଟୋ ଚାଳକ ଭାଇମାନେ କହୁଛନ୍ତି ଯଦି ଭଡ଼ା ସେମାନେ ଅଧିକ କହୁଛନ୍ତି, ଯାତ୍ରୀମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯାତ୍ରୀମାନଙ୍କ ଜାଣିବା ଦରକାର, ଯାତ୍ରୀମାନେ ତାଙ୍କୁ ପ୍ରଶ୍ନ ନ କରି, ଗୋଟେ ସାଧାରଣ ଲୋକକୁ ପ୍ରଶ୍ନ ନ କରି ଆଜି ସରକାରକୁ ପ୍ରଶ୍ନ କରିବା ଦରକାର, କାହିଁକି ବଢିଲା ପେଟ୍ରୋଲ 75 ଟଙ୍କା, 76 ଟଙ୍କା ଆଜି ପେଟ୍ରୋଲ ଦର। ପେଟ୍ରୋଲ ଦର ବୃଦ୍ଧି ପଛରେ କାହାର ରହିଛି? ଆଜି ଆମେ ଅଛୁ ରସୁଲଗଡ଼ରେ, ରସୁଲଗଡ଼ ଓଭରବ୍ରିଜ ନିକଟରେ ଅଛୁ। ଏଇଠି ଆମେ ଜାଣିବାକୁ ପାଉଛୁ ପେଟ୍ରୋଲ ଦର ବୃଦ୍ଧି ପରେ ଲୋକମାନଙ୍କ ଉପରେ କୋଉଭଳି ଭାବେ ପ୍ରଭାବ ପଡୁଛି। ଆପଣଙ୍କ ଉପରେ କଣ ପ୍ରଭାବ ପଡିଛି? ପେଟ୍ରୋଲ ବହୁତ, ମାନେ ଏତେ ରେଟ୍ କରୁଛନ୍ତି, ଦିନକୁ ଡେଲି 5, 8 ପଇସା ବଢ଼ଉଛନ୍ତି, ଯେହେତୁ ବାଇକ୍ ମୋଦି ସରକାର ଯେତିକି ବଢ଼ଉଛି। ଆଜି 76 ଟଙ୍କା ପେଟ୍ରୋଲ ଦର ପୁଣି ବୃଦ୍ଧି କରି ଆଜି 76 ଟଙ୍କା ଅଛି ଭୁବନେଶ୍ୱର ପେଟ୍ରୋଲ ଦର। ଗୋଟେ ସାଧାରଣ ଲୋକ ଚଳିବା ବହୁତ କଷ୍ଟକର ହେଉଛି। ଆମର ଅଛନ୍ତି ଓଡ଼ିଶାର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍, ସରି, ଓଡ଼ିଶାର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ, ଓଡ଼ିଶାରୁ ସେ ଯାଇଛନ୍ତି, ସେ ଅଛନ୍ତି ନିଜେ ବି, ସେ କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ କଣ କଣ ସେ ଦଉନାହାନ୍ତି, କରୁନାହାନ୍ତି, ମାନେ ସାଧାରଣ ଲୋକଙ୍କ ପାଇଁ ଯେଉଁଭଳିଆ ହଇରାଣ ହେଉଛି, ଗାଡ଼ି ଚଲେଇବା ପାଇଁ ପୁରା ବର୍ତ୍ତମାନ ପିଲା ଗାଡ଼ି ଚଲେଇକି ଚାଲିକି ଆସିବାକୁ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ କିଛି ସାଧାରଣ ଲୋକ ପ୍ରତିକ୍ରିୟା ଦେଉଛୁ, ପେଟ୍ରୋଲ ଦର ବଢିଲା ପରେ କିପରି ସେମାନେ ପ୍ରଭାବିତ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା। ବସ୍ ୱେଟ୍ କରିଛନ୍ତି। ପେଟ୍ରୋଲ ଦର ବଢ଼ିଛି ଆପଣ ଜାଣିଛନ୍ତି, ବସ୍ର ଭଡ଼ା ଆପଣ ସେମ୍ ଦେଉଛନ୍ତି ନା ବଢ଼ିଛି? ଆଜ୍ଞା, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି। ଆଜି ଆଜି ଦେଖନ୍ତୁ ଆପଣ ସାଧାରଣ ଲୋକଙ୍କ ହଇରାଣ ହେଉଛି। ଆପଣ ପ୍ରଶ୍ନ କରୁଛନ୍ତି, ସାଧାରଣ କଣ୍ଡକ୍ଟରକୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆପଣ କହିପାରିବେ କି ପେଟ୍ରୋଲ ଦର ବଢ଼ିବାର ପଛରେ ଦାୟୀ କିଏ? କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର କ'ଣ ମେସେଜ ଦେଲେ ଆପଣଙ୍କ ତରଫରୁ? ଯିବା ଆସିବା କମିଛି, କେବଳ ପେଟ୍ରୋଲ ଅଧିକା ଅଛି। ଆଜ୍ଞା, ଧନ୍ୟବାଦ। କର କର। ନମସ୍କାର, ଏନପିଏସସି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରସୁଲଗଡ଼ର ଏକ ପେଟ୍ରୋଲ ପମ୍ପରେ। ଆଜି ପେଟ୍ରୋଲ ଦର, ରହମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଆଜି ସାଧାରଣ ଲୋକମାନେ ତାର ଶିକାର ହେଉଛନ୍ତି। ଆଜି ପେଟ୍ରୋଲ ଦର ପାଖାପାଖି ରହିଛି, ଚାଲନ୍ତୁ ପଚାରି ବୁଝିବା, ଦେଖିବା ଆଜି ପେଟ୍ରୋଲ ଦର କେତେ ରହିଛି। 75 ଟଙ୍କା 34 ପଇସା ଆଜି ପେଟ୍ରୋଲ ଦର ରହିଛି। 64 ପଇସା, ପାଖାପାଖି 76 ଟଙ୍କା ପେଟ୍ରୋଲ ଦର ହେଲାଣି। ଗୋଟିଏ ସାଧାରଣ ଲୋକ ଯିଏକି ଖଟିକିଆ ଦିନ ମଜୁରିଆ, ସେ କେମିତି ବଞ୍ଚିବ ଏଭଳି ପେଟ୍ରୋଲ ଦର ଯଦି ଲାଗି ରହେ? ତେବେ ଚାଲନ୍ତୁ ଆଜି କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ପେଟ୍ରୋଲ ଦର ବୃଦ୍ଧି ନିମନ୍ତେ ଆପଣ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ପେଟ୍ରୋଲ ସହିତ ଡିଜେଲ ବି ସମାନ ହେଇଗଲା। ଆମେ ଗାଡ଼ି କିଣିକି ମାର୍କେଟରେ ନେଉଛୁ, ଭଡ଼ା ବଢ଼ିଆ ନାହିଁ, କିନ୍ତୁ ପେଟ୍ରୋଲ ଡିଜେଲ ଖୁବ୍ ବଢ଼ିଯାଉଛି। ଡିଜେଲ ଆସି 73 ଟଙ୍କା ହେଲାଣି। ଆମେ 5 5ଟା ପଚାରନ୍ତୁ, 5 6ଟା ଗାଡ଼ି ଆମେ ଚଲାଉଛୁ, ମାନେ ପଇସା ଦେଇ ନଇଁ ଆଣିଦେଲୁଣି ପେଟ୍ରୋଲ ଡିଜେଲ। ବେଳେ ବେଳେ ଗାଡ଼ି ବନ୍ଦ କରିବା ଚିନ୍ତା କରୁ। ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ସରକାର ଦେଇ ଆଉ ଦାୟୀ। ଆଜ୍ଞା, ସରକାର ସବୁ ରେଟ୍ କରୁଛନ୍ତି ଆଉ ରେଟ୍ କରୁଛି, ଦାୟୀ ହିଁ ସରକାର। କୋଉ ସରକାରକୁ ଦାୟୀ କରିବେ? ଆମର ଯିଏ ତେଲ ବଢ଼ଉଛି, କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର କଲାବେଳେ ନା ଓଡ଼ିଶା ସରକାର କରୁଛନ୍ତି। ଧନ୍ୟବାଦ। ତେବେ ସେ ଯାହା ହଉନା କାହିଁକି ପେଟ୍ରୋଲ ଦର ତ ବୃଦ୍ଧି ଘଟୁଛି, ସାଧାରଣ ଲୋକଟି ଆଜି ହୀନସ୍ତାର ଶିକାର ହେଉଛି। ବଢି ଚାଲିଛି ବସ୍ ଭଡ଼ା, ବଢି ଚାଲିଛି, ବଢି ଚାଲିଛି ବସ୍ ଭଡ଼ା, ବଢି ଚାଲିଛି ଟ୍ରକ୍ ଫେୟାର। କଣ ପାଇଁ ଆଜି ସାଧାରଣ ଲୋକଟିଏ କଣ ପାଇଁ ହୀନସ୍ତାର ଶିକାର ଏ ଭାରତ ବର୍ଷରେ? କଣ ପାଇଁ ବୃଦ୍ଧି ଘଟିଛି ପେଟ୍ରୋଲ ଦର? ଗୋଟେ ଅଲଗା ଦେଶକୁ ତୁଳନା କଲେ ଆମ ଦେଶର ପେଟ୍ରୋଲ ଦର ରହିଛି ବହୁତ ଅଧିକ। ଆଜି ପାଖାପାଖି ରହିଛି ପେଟ୍ରୋଲ ଦର ରହିଛି 75 ଟଙ୍କା 64 ପଇସା, ଡିଜେଲ ଟଙ୍କା 72 ଟଙ୍କା 93 ପଇସା ଡିଜେଲ ଦର। ଏ ଅତ୍ୟାଚାର କଣ ପାଇଁ, ସାଧାରଣ ଲୋକଟି ଆଜି ପ୍ରଶ୍ନ କରୁଛି। ତେବେ ଚାଲନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଏନପିଏସସି ବ୍ୟାଙ୍କକୁ ଆପଣଙ୍କୁ ସ୍ୱାଗତ। ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଆପଣମାନେ ବାଇକ୍ ଚଲାଉଛନ୍ତି, କ'ଣ କହିବେ? ପେଟ୍ରୋଲ ଦର ବୃଦ୍ଧି ଆପଣ କୋଉ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ପେଟ୍ରୋଲ ଦର ବଢ଼ିବା ପଇସା ଯେହେତୁ ଯାହା ପାଖରେ ନଥିବ ସେ ପେଟ୍ରୋଲ ପକେଇ ପାରିବନି, ଯାଇପାରିବନି। ଏଇଭଳିଆ ସମସ୍ୟା ଘଟୁଛି ପେଟ୍ରୋଲ ଦର ଅଧିକ ବଢ଼ିଲେ। ଆଉ ଆଜି ପାଖାପାଖି ପେଟ୍ରୋଲ ଦର 76 ଟଙ୍କା ରହିଛି, ସାଧାରଣ ଲୋକମାନେ ଆଜି ହୀନସ୍ତାର ଶିକାର ହେଉଛନ୍ତି। ନମସ୍କାର, ଏନପିଏଫସି ଲାଇଭକୁ ଆପଣଙ୍କୁ ସ୍ୱାଗତ। ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟିଛି ସେ ବିଷୟରେ ଆପଣ କ'ଣ କହିବେ? ହଁ, ପେଟ୍ରୋଲ ତ 50 ଟଙ୍କା ଥିଲା ଯେଉଁ ରେଟ୍ରେ ଆମେ ଭଡ଼ା କରୁଥିଲୁ, ବର୍ତ୍ତମାନ 74 75 ରହିଲାଣି ଡିଜେଲ। ତେଣୁ ଭଡ଼ା ବି ମାର୍କେଟରେ ନାହିଁ। ଆଉ ସରକାର ଯାହା ବୁଝିବେ, ଆଉ ଆଉ କ'ଣ ଭଡ଼ା କରିବା? ବୃଦ୍ଧି ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକଟିଏ ବି ଆଜି ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ସରକାର ତ ଆ ପାଇଁ ମେନ୍ ଦାୟୀ। ଆ ଦେହରେ ସରକାର କହିଥିଲେ ସବୁ, କେନ୍ଦ୍ର ସରକାର ଏମିତି ସବୁ ଘଟୁଛନ୍ତି, ଆଉ ଓଡ଼ିଶା ସରକାର କ'ଣ କରିବେ? କେନ୍ଦ୍ର ଯଦି ଛାଡ଼ କରନ୍ତା, ଓଡ଼ିଶା ଯାହା ଗୋଟେ ବୁଝନ୍ତା। ଆଉ ନା ଆଦେହରେ କ'ଣ କେତେ ପଇସା କରିବେ, କ'ଣ କରିବେ? ବଢ଼ି ବଢ଼ି ଚାଲିଛି ଦିନ ଦିନ। ରାତି ପାଇଲେ 100 ଟଙ୍କା ତେଲ ହବ, କହି ହବନି ଆ ଦେହରେ। ଧନ୍ୟବାଦ। ଯେଉଁଭଳି ଭାବେ ପେଟ୍ରୋଲ ଦର ବୃଦ୍ଧି ଘଟୁଛି, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଏଇଠି ଦେଖିଲୁ ସାଧାରଣ ଲୋକମାନେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କୁ ହିଁ ଦାୟୀ କରୁଛନ୍ତି ପେଟ୍ରୋଲ ଦର ବଢିବା ପଛରେ। ଚାଲନ୍ତୁ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ପେଟ୍ରୋଲ ଦର ବୃଦ୍ଧି ବଢିବାର, ପେଟ୍ରୋଲ ଦର ଯେଉଁଭଳି ଭାବେ ବୃଦ୍ଧି ଘଟୁଛି, ଆପଣମାନେ କୋଉ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଣ କହିବେ ସେ ବାବଦରେ? ନାହିଁ ତ, ପଇସା ବଢୁଛି ତେଲଟା, ଆଉ ଆଉ କ'ଣ ଅସୁବିଧା? ପଇସା ବଢୁଛି, ହଉ ନାଇଁ ଧରିକି ଜାଗା ପଡୁଛି, ପଇସା ତେଲ ବଢୁଛି ମାସକୁ ମାସ। ଫେର କଣ ବଢ଼େଇ ଦେଉଛନ୍ତି, କମେଇ ଦେଉଛନ୍ତି। ଆପଣ କାହାକୁ ଦାୟୀ କରିବେ? ଦାୟୀ କାହାକୁ? ଆମେ ଟାଙ୍କି ବାଲା ପକଉଛନ୍ତି, ଟାଙ୍କି ବାଲାକୁ କହିବେ ଆଉ କଣ କରିବେ? ମାନେ ଆପଣ ସରକାରକୁ ଭୋଟ ଦେବେ, କୋଉ ସରକାରକୁ ଦାୟୀ କରିବେ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଆମର ଆଜି ଧନ୍ୟବାଦ। ଆଜି ପେଟ୍ରୋଲ ଦର ଆକାଶ ଛୁଆଁ। ସାଧାରଣ ଲୋକଟିଏ ଚାହିଁଲେ ଆଜି ଗୋଟେ ଗାଡିରେ ଯାଇପାରୁନାହିଁ, ବାଇକରେ ଯାଇପାରୁନାହିଁ। ସେ ଶହେ ଥର ଚିନ୍ତା କରୁଛି ଯିବା ପାଇଁ। ବଢି ଚାଲିଛି ବସ୍ ଭଡା, ବଢି ଚାଲିଛି ଅଟୋ ଭଡା। ଆଜି ସାଧାରଣ ଲୋକଟିଏ ଆଜି ହତାଶ। ଏ ଅବସ୍ଥା କଣ ପାଇଁ? ଆସନ୍ତୁ ପୁଣି ଆଉ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ପେଟ୍ରୋଲ ଦର ବୃଦ୍ଧି କଥା। କାହିଁ ଆଜ୍ଞା ଏତେ ରେଟ୍ ବଢୁଛି ଏ ତେଲ ଯୋଉ ଜିନିଷ? ଆଜ୍ଞା। କାହିଁ ବଢୁଛି କୋଉ ଏ ସରକାର ସକାଶେ? କୋଉ ସରକାର ତ? ଆମର ଏ ଇଏ ପ୍ରଧାନମନ୍ତ୍ରୀ ଆଜ୍ଞା, ମୋଦି ସରକାର ସକାଶେ। ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଆଜି ସେ ଆପଣଙ୍କୁ କିଛି ଭୁଆଁ ବୁଲଉଛନ୍ତି, ଆପଣ ସେଇ ଭାବୁଛନ୍ତି? ଏଇଆ ତ କରୁଛନ୍ତି ଆଉ, ଭୁଆଁ ଭୁଆଁ ବୁଲେଇକି ଏମିତି ଚଲେଇଛନ୍ତି ସଂସ୍ଥା ଆଉ। ଆଜ୍ଞା, ଆଜି 76 ଟଙ୍କା ପାଖାପାଖି ପେଟ୍ରୋଲ ଦର। ଗୋଟେ ସାଧାରଣ ଲୋକଟି ଆଜ୍ଞା, ଏଇ ହେଲା ବାଇକ୍ ଜିନିଷ ଆଉ। ବାହାରିବା ପୂର୍ବରୁ ଶହେ ଥର ଚିନ୍ତା କରୁଛି। ଚିନ୍ତା କରୁଛି, ଗାଡି ମଟର ତ ଆଉ ଚଲେଇବନି। ଅଟୋ ଭଡା ବୃଦ୍ଧି, ବସ୍ ଭଡା ସବୁ ବୃଦ୍ଧି। ବଢୁଛି। ଆଜ୍ଞା, ଧନ୍ୟବାଦ। ମୋଦି ସରକାର ମାରିବା। ଆଜ୍ଞା, ସେ ଯାହା ହେଲା କାହିଁକି, ଆମେ ଆଜି ଦେଖିଲୁ ପେଟ୍ରୋଲ ଦର ବଢିବା ପରେ ସାଧାରଣ ଲୋକଟିଏ, ସାଧାରଣ ଯାତ୍ରୀ ଆଜି କୋଉ ଭଳି ଭାବେ ହୀନସ୍ତା ହଉଛି, ଆମେ ରସୁଲଗଡ଼ରୁ ଆଜି ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ରସୁଲଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅରୁପ କୁମାରଙ୍କ ରିପୋର୍ଟ, ଏନପିଏଫସି ଲାଇଭ୍। ନମସ୍କାର, ଏନପିଏଫସି ଲାଇଭ୍ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରସୁଲଗଡ଼ରେ ଅଛୁ, ଏଇଠି ସର୍ଭେ କରୁଛୁ ପେଟ୍ରୋଲ ଦର ବୃଦ୍ଧି ପରେ ଲୋକମାନଙ୍କ ପ୍ରତିକ୍ରିୟା କଣ ରହୁଛି। କିଛି ସାଧାରଣ ଲୋକ ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ପେଟ୍ରୋଲ ପମ୍ପରେ ମଧ୍ୟ ଆଜି ସର୍ଭେ କରିଛୁ, ସାଧାରଣ ଅଟୋବାଲାଙ୍କ ନିକଟରେ ବି ସର୍ଭେ କରିଛୁ। ତେବେ ଚାଲନ୍ତୁ। ନମସ୍କାର, ଏନପିଏଫସି ଲାଇଭ୍ କୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ଆପଣ କଣ କହିବେ, ପେଟ୍ରୋଲ ଦର ଯେଉଁ ଭାବେ ବୃଦ୍ଧି ଘଟୁଛି ଓଡ଼ିଶାରେ, ଆପଣ ସେ ବିଷୟରେ, ସାରା ଭାରତ ବର୍ଷରେ, ଆପଣ ସେ ବିଷୟରେ କଣ କହିବେ? ବହୁତ ଦୁଃଖଦାୟକ ଘଟଣା ହେଇକି ବର୍ତ୍ତମାନ ଆଜିର ପେଟ୍ରୋଲ ଦର ହେଉଛି 75 ଟଙ୍କା 43 ପଇସା। ଏହା ସବୁ ବର୍ଗର ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ବହୁତ ଦୁଃଖଦାୟକ କାରଣ କି ଆମର ପେଟ୍ରୋଲ ମନ୍ତ୍ରୀ ହେଉଛି ଓଡ଼ିଶାର ମନ୍ତ୍ରୀ ଥିଲେ ବି ସେ କହୁଛନ୍ତି ତାଙ୍କ ପେଟ୍ରୋଲ ଦର ତାଙ୍କ ନିୟନ୍ତ୍ରଣ ନାହିଁ। ଆଉ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ ନ କରି ଆଉ କାହାକୁ ଦାୟୀ କରିବା? ଏହା ହେଉଛି ବହୁତ ଦୁଃଖଦାୟକ ଘଟଣା। ଏହା ସବୁ ବର୍ଗର ଲୋକଙ୍କ ପ୍ରଭାବ ପଡ଼ିଛି। ଆଜି ଲୋକମାନେ ଗାଡ଼ି ବାହାର କରିବା ଘରୁ ଡରୁଛନ୍ତି। ତେଣୁକରି ଏଇ ଯୋଉ ପ୍ରଭାବ ପଡ଼ିଛି, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଜି ଆଗାମୀ ଦିନରେ ଏତେ ପେଟ୍ରୋଲ ଦର କେବେ ହେଇନି। ଆଗାମୀ ଦିନ ଯୋଉ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଥାଉ ନା କାହିଁକି, 70 ଟଙ୍କା ଉପରୁ କେବେ କଟିନି। ଏହାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ପେଟ୍ରୋଲିୟମ ମନ୍ତ୍ରୀକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ତେଣୁ ଓଡ଼ିଶାର ପେଟ୍ରୋଲିୟମ ମନ୍ତ୍ରୀ ଥାଇ ମଧ୍ୟ 75 ଟଙ୍କା 43 ପଇସା ଆଜିର ଦର। ତେଣୁ ଆଠୁ ଦୁଃଖଦାୟକ କଥା କିଛି ନାହିଁ। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏହା ସବୁ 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 ବର୍ଗର ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଛାତ୍ର ହଉ, ଯୁବକ ହଉ, ସବୁ ବର୍ଗର ଲୋକ ଆଜି ଗାଡ଼ି ବାହାର କରିବା ଲୋକ ଘରୁ ଡରୁଛନ୍ତି। ଲୋକମାନେ ଗାଡ଼ି ବାହାର କରିବା ଲୋକମାନେ ଡରୁଛନ୍ତି। ଡିଜେଲ ଦର ବି ସେଇଭଳି ଭାବେ ବୃଦ୍ଧି ଘଟିଛି। ଡିଜେଲ ଦର ଆଜିର ଡିଜେଲ ଦର ହେଉଛି 72 ଟଙ୍କା କେତେ ପଇସା। ଲୋକମାନେ କୋଉ ଗାଡ଼ି ଚଲେଇବେ, ବର୍ତ୍ତମାନ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏହାକୁ ଆଉ ସାଧାରଣ ଗୋଟେ ଯାତ୍ରୀଟି ଆଜି ବସରେ ଗଲାବେଳେ ଶହେ ଥର ଚିନ୍ତା କରୁଛି। ବସ୍ ଭଡା ବୃଦ୍ଧି ଘଟିଛି ଯୋଉ, ସେ ସାଧାରଣ ବସର ମାଲିକ ବା କଣ୍ଡକ୍ଟରକୁ ଦାୟୀ କରୁଛି। ସେ ଜାଣିପାରୁନାହିଁ ଏଥିପାଇଁ ଦାୟୀ କିଏ। ଆପଣ କଣ କହିବାକୁ ଚାହିଁବେ ସେ ଯାତ୍ରୀମାନଙ୍କୁ? ସ୍ୱାଭାବିକ କଥା, ପେଟ୍ରୋଲ ଦର ବୃଦ୍ଧି ହେଲା ମାନେ ଗାଡ଼ିର ଦର ସବୁ ବୃଦ୍ଧି ହବ। ତେଣୁକରି ସାଧାରଣ ଲୋକ ବୁଝିପାରୁନାହାନ୍ତି। ସେମାନେ ସବୁ ଗାଡ଼ି ମାଲିକକୁ, କଣ୍ଡକ୍ଟରକୁ ଦାୟୀ କରୁଛନ୍ତି। ଏଇଟା ସ୍ୱାଭାବିକ କଥା। ତେଣୁକରି ଏହା ଉପରେ ଆମେ ଦୃଢ଼ ଭାବେ ନିନ୍ଦା କରିବା ସହିତ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଆମେ ଅନୁରୋଧ, ଏହା ଏତେ ତୈଳ ଦର ନିୟନ୍ତ୍ରଣ କେମିତି ସହାୟକ ହେବେ ସେ ବ୍ୟବସ୍ଥା କରିବେ। ନଚେତ ଓଡ଼ିଶାରେ ଆମେ ତାଙ୍କୁ ମନ୍ତ୍ରୀ ହେବାର କୌଣସି ଯୋଗ୍ୟତା ତାଙ୍କର ନାହିଁ, ପେଟ୍ରୋଲିୟମ ମନ୍ତ୍ରୀ ହେବାର। ବିଶ୍ୱଜିତ ବେହୁରା। ଧନ୍ୟବାଦ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲୁ, ବିଶ୍ୱଜିତ ବେହୁରା ଥିଲେ ରସୁଲଗଡ଼ରୁ, ତାଙ୍କୁ ଆମେ ଭେଟିଥିଲୁ। ସେ ଆଜି ପେଟ୍ରୋଲ ଦର ଯୋଉ ବୃଦ୍ଧି ଘଟିଛି ସେ ବାବଦରେ ଆମକୁ କିଛି ସୂଚନା ଦେଉଥିଲେ ଏବଂ ସେ ତାଙ୍କ ରାଗ ଏବଂ ତାଙ୍କ ମନର ଅଭିମାନ ସେ ଯାହା ଥିଲା ଆଜି ବଖାଣିଥିଲେ। ଧନ୍ୟବାଦ। ରସୁଲଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅରୁପ କୁମାରଙ୍କ ରିପୋର୍ଟ, ଏନପିଏଫସି ଲାଇଭ୍।